ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ ଆଉ ସେ ଗାଡ଼ି ଫାଡ଼ି ସବୁ ରିପୋର୍ଟ କରିକି ଦେବୁ ଆପଣଙ୍କୁ। ଦେଖନ୍ତୁ ମଙ୍ଗଲରାମ ଗୋଟେ ଚାଷୀ, ସେ ପ୍ରତିଦିନ ବଜାର ସବୁ ଚାଷୀମାନଙ୍କୁ ନେଇକି ଆସେ, ଓଡ଼ିଆ ପ୍ରଶାସନ ବିଜେଇ ଫେରନ୍ତି। 25 ତାରିଖ ଗାୟବ ଥିଲା, ଆମର ଆଶା ଥିଲା ଡେଡ଼ବଡ଼ି ନ ଆସୁ, ଲୋକ ଜୀବନ୍ତ ଆକାର ଆସୁ, ଜୀବିତ ଆକାର ଆସୁ ଏଇଟା ଆମେ ଭାବୁଥିଲୁ। କିନ୍ତୁ ଦୁର୍ଭାଗ୍ୟ କଥା ଅଛି, ତାର ତାକୁ ମାରିକି ଫୋପାଡ଼ି ଦେଇଥିଲେ, ଗୋଟେ କ୍ଷେତରେ ଫୋପାଡ଼ି ଦେଇଥିଲେ ଜଙ୍ଗଲ ଭିତରେ। ସେଠିକାର ପ୍ରଶାସନ ତାକୁ ଲାୱାରିସ ଭାବିକି ତାକୁ 5 ଦିନ ରଖିଥିଲା, ଆଉ 5 ଦିନ ପରେ ପେପର ସେପରେ ବାହାରିଥିଲା ଝାଡ଼ଖଣ୍ଡରେ, ଆଉ ତାପରେ ତାକୁ ପୋତି ଦେଇଥିଲେ। ଯେଉଁ ପେପର ବାହାରିଥିଲା ସେ ପେପର କିଛି ଖବର ସୁରା କାମକୁ ମିଳିଲା ଯେ ଏହି ପ୍ରକାର ଡେଡ଼ବଡ଼ି ପଡ଼ିଥିଲା, ଆଉ ସେ ଫଟୋ ଦେଖି ଆମେ ଜାଣିଲୁ ଯେ ଏଇଟା ଆମରି ମଙ୍ଗଲରାମର ଡେଡ଼ବଡ଼ି। ସେଥିପାଇଁ ତାକୁ ପୋଲିସ ନେଇକି ସାଙ୍ଗରେ ଗଲୁ, ଗତକାଲି ସାଙ୍ଗରେ ପୋଲିସ ମୁଁ ମଧ୍ୟ ସେଠି ଯାଇଥିଲି, ଆଉ ତାକୁ ସବୁ ଗଲା ହେଲା ପରେ ଆମେ ଜାଣିଲୁ ଯେ ସେଠିକାର ପୋଲିସ ପ୍ରଶାସନ PM ଠିକ୍ ଭାବରେ କରୁନଥିଲା। ଯେଉଁଟା ବିଶ୍ରା କରିବା କଥା, ତା'ର ଯେଉଁ ସାମ୍ପଲ କଲେକ୍ସନ କରିବା କଥା, ସେସବୁ ପୂର୍ଣ୍ଣାଙ୍ଗ ଭାବରେ କରିନଥିଲା, ଗୋଟେ ଲାୱାରିସ ଭାବିକି ସେ ପ୍ରକାର କରିଦେଇଥିଲା। ସେଥିପାଇଁ ଆମର ଯେହେତୁ ଏଇଟା ମର୍ଡ଼ର, ସେଥିପାଇଁ ମର୍ଡ଼ର କେସ୍ ହେବା ପାଇଁ ହେଲେ ତା'ର କମ୍ସେ କମ୍ ସାଇଣ୍ଟିଫିକ୍ ରିଜନ୍ ଦରକାର, କେଉଁଥିପାଇଁ ସେ ମରିଥିଲା ତା'ର ଜାଣିବା ଦରକାର, ଏବଂ ଯିଏ ସେଥିରେ ମାରିବାରେ ଇନଭଲ୍ଭ ଅଛି ତାକୁ ଧରିବା ଦରକାର। ସେଥିପାଇଁ ଆମେ ତାକୁ ପୁଣି ଆଉ ଥରେ ପୋଷ୍ଟମର୍ଟମ୍ କରାଇଲୁ। ସେଥିପାଇଁ ଆଜି ଦିନ ତମାମ ପୁଣି ଡେଡ଼ବଡ଼ି ଖୋଳା ହେଲା, ପୋତା ହେଇଥିବା ସେଠୁ ଖୋଡ଼ା ହେଲା, ଖୋଡ଼ା ବାହାରିକି ପୁଣି ମାଜିଷ୍ଟ୍ରେଟ ଉପସ୍ଥିତିରେ ପୁଣି ତାକୁ ପୋଷ୍ଟମର୍ଟମ୍ କରାହେଲା। ସେମିତିକାରେ ପୋଷ୍ଟମର୍ଟମ୍ ପରେ ପୁଣି ତାକୁ ନେଇକି ଆସିଲୁ। ଆଜି ଏ କଥା ଶୁଣିଲା ପରେ ଅନେକ ଲୋକ, ଅନେକ ସ୍ତ୍ରୀ ଲୋକ, ଅନେକ ଗାଁ ଲୋକ ସବୁ ଆସିଲେ ଥାନାକୁ, ତାଙ୍କୁ ପୋଲିସ ପୁଣି ଆଶ୍ୱାସ ଦେଲେ ଯେ ଆମେ ତା'ର ଯିଏ ଆକ୍ୟୁଜ୍ ଅଛି, ଯିଏ ତା'ର କଲ୍ପିଟ୍ ଅଛି ତାକୁ ଆମେ ଧରିକି ବାହାର କରିବୁ, ଓ ତାଙ୍କର ଯାହାକୁ ଡାଉଟ୍ ଅଛି ତାଙ୍କ ପରିବାରଙ୍କ ଲୋକଙ୍କୁ ମଧ୍ୟ ଆଣିକି ରଖା ହେଇଛି ପୋଲିସ ହାଜତରେ। ସେଥିପାଇଁ ମୋତେ ବିଶ୍ୱାସ ଅଛି ଯେ ପୋଲିସ ଯେଉଁ ପ୍ରକାର ଆମକୁ ସହଯୋଗ କରୁଛନ୍ତି। କେତେ ଜଣ ଅଟକ ଅଛନ୍ତି ସେ? ଅଟକ ତାଙ୍କ ପରିବାର 3 ଜଣ ଅଛନ୍ତି ଅଟକ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ଶୀଘ୍ର ତାଙ୍କୁ ଧରା ପଡ଼ିବ। ଯେହେତୁ ଜାଗା ସବୁ ଆମେ ଦେଖିସାରିଲେଣି, କେଉଁ କେଉଁ ଜାଗାରେ ସେମାନେ କେଉଁ କେଉଁ ବାଟରେ ନେଇକି ଯାଇଛନ୍ତି ସେସବୁ ସୁପ୍ରେସ୍ କରାହେଉଛି। ସାଇଣ୍ଟିଫିକ୍ ଟିମ୍ ଆମର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ତାକୁ ତା'ର ମୋବାଇଲ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟ୍ରାକିଂ କରି ତାକୁ ଖୋଜିକି ବାହାର କରାଯିବ।